ତୁ ଭାରତୀ ସିଂ ଏକ ଆଦିବାସୀ ମିଶନ ଶକ୍ତିର ଜଣେ ସକ୍ରିୟ କର୍ମୀ, ତାର ସେ ଭୁବନେଶ୍ୱର ଆସି ତାର ପେଟ ପାଟଣା ପାଇଁ ଦରମା କିଛି ଯୋଉ ବଢୁଛି ଅନୁଦାନ, ସେ ଅନୁଦାନକୁ ଅଧିକା ମାଗିବା ପାଇଁ ଆସିଥିଲେ। ସେଥିରେ ସିଏ ଅଭିଯୋଗ କରିଥିଲେ, ସେ କୌଣସି ଆକ୍ଷେପ କାହା ତ କରୁନାହାନ୍ତି। ସେଭଳି ଓଡ଼ିଏ ମହିଳା ଯିଏକି ମିଶନ ଶକ୍ତି ତାକୁ ପ୍ରଶଂସା ପତ୍ର ଦେଇଛି, ତା ଭଳି ତାର 6,000 ଟଙ୍କା ଦରମାକୁ ବନ୍ଦ କରିଦେବା ଆଉ ତାକୁ ଅବ୍ୟାହତ ଦେଇଦେବା ତା କର୍ମରୁ, ଇଏ ତ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଇଏ ମାନବିକତାର ପ୍ରଶ୍ନ, ଏଥିରେ କୌଣସି ରାଜନୀତି ନାହିଁ। ଇଏ ମୁଁ ସେ ଦୃଷ୍ଟିରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ସେ ଟିକେ ଏ ବିଷୟରେ ଜାଣିଛନ୍ତି ନ ଜାଣିଛନ୍ତି ତ କହିପାରିବିନି, କିନ୍ତୁ ଏଠି ମୋର ଅନୁରୋଧ ଏ ବିଷୟରେ ଟିକେ ହସ୍ତକ୍ଷେପ କରନ୍ତୁ ଏବଂ ଭାରତୀ ସିଂଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।